ବିଷ୍ଣୁ ପୁରାଣ ଦଶ ଅବତାର କଥା। କଚ୍ଛପ ଅବତାର। ବିଶ୍ୱ କଲ୍ୟାଣ ତଥା ଧର୍ମର ସୁରକ୍ଷା ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁ ଅନେକ ଅବତାର ଗ୍ରହଣ କରିଥିଲେ, ଯେଉଁଥିରୁ ତାଙ୍କର କୁର୍ମା ଅବତାର ଦ୍ୱିତୀୟ ଅବତାର ଥିଲା। ଭଗବାନ ବିଷ୍ଣୁ ଏହି ଅବତାରରେ କଇଁଛ ଆକାରରେ ଦେଖାଯାଇଥିଲେ, ତେଣୁ ଏହି ଅବତାରକୁ କଚ୍ଛପ ଅବତାର କିମ୍ବା କଇଁଛ ଅବତାର ମଧ୍ୟ କୁହାଯାଏ। ଏହି ଅବତାର ଗ୍ରହଣ କରିବା ପଛରେ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟ ଥିଲା ସମୁଦ୍ର ଘୂରିବାରେ ଦେବତା ଏବଂ ଅସୁରମାନଙ୍କୁ ସାହାଯ୍ୟ କରିବା ଏବଂ ମନ୍ଦାର ପର୍ବତ ଭାର ବହନ କରିବା। ଆଜି ଆମେ ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର କୁର୍ମା ଅବତାରର କାହାଣୀ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଏକଦା ଯେତେବେଳେ ଦେବତାମାନେ ସେମାନଙ୍କର ଶକ୍ତି ପାଇଁ ଗର୍ବିତ ହେଲେ, ସେମାନେ ମହର୍ଷି ଦୁର୍ବାସାଙ୍କୁ ଅପମାନିତ କଲେ। ଏଥିରେ ରାଗିଯାଇ ମହର୍ଷି ଦୁର୍ବାସା ଦେବତାମାନଙ୍କୁ ଶ୍ରୀବିହୀନ ହୋଇଯିବ ବୋଲି ଅଭିଶାପ ଦେଇଥିଲେ। ଏହା ପରେ ଅସୁରମାନଙ୍କ ସମ୍ମୁଖରେ ଦେବତାମାନଙ୍କର ଶକ୍ତି ହ୍ରାସ ପାଇଥିଲା, ଯେଉଁ କାରଣରୁ ଅସୁରମାନଙ୍କର ରାଜା ବାଳି ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ବର୍ତ୍ତମାନ ସମସ୍ତ ତିନୋଟି ଜଗତ ଅସୁରମାନଙ୍କ ଦ୍ୱାରା ଶାସିତ ହେଲା ଏବଂ ଅନ୍ୟାୟ ଚାରିଆଡ଼େ ବୃଦ୍ଧି ପାଇଥିଲା। ଏହା ଦେଖି ଦେବତାମାନେ ଅତ୍ୟଧିକ ବିବ୍ରତ ହୋଇ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇଥିଲେ। ହତାଶ ହୋଇ ଦେବତାମାନେ ବିଷ୍ଣୁଙ୍କ ନିକଟକୁ ଆସିଥିଲେ। ଶ୍ରୀହରି ସମୁଦ୍ର ମନ୍ଥନର ସମାଧାନ କରିଥିଲେ। ଯେହେତୁ କିଛି ସମୟ ପୂର୍ବରୁ ପ୍ରଳୟରୁ ପୃଥିବୀ ଉତ୍ପନ୍ନ ହୋଇଥିଲା ଏବଂ ସତ୍ୟଯୁଗ ପୁନର୍ବାର ଉତ୍ପନ୍ନ ହୋଇଥିଲା, ଅନେକ ମୂଲ୍ୟବାନ ରତ୍ନ ସମୁଦ୍ର ଗଭୀରରେ ଲୁଚି ରହିଥିଲା, ଯାହାକି କେବଳ ଦେବତା ଏବଂ ଅସୁରମାନଙ୍କ ସମୁଦ୍ର ମନ୍ଥନ କାର୍ଯ୍ୟ କରିବାରେ ଯାହାକି କେବଳ ଦେବତା ଏବଂ ଅସୁରମାନେ ସମୁଦ୍ର ମନ୍ଥନ କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ଭଗବାନ ବିଷ୍ଣୁ ଅସୁରମାନଙ୍କ ସହିତ ସମୁଦ୍ର ମନ୍ଥନ କରିବାକୁ କହିଥିଲେ ଏବଂ ଏଥିରୁ ବହୁମୂଲ୍ୟ ରତ୍ନ ପାଇବାକୁ କହିଥିଲେ। ଏଥି ସହିତ ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହିଥିଲେ ଯେ ଏଥିରୁ ଅମୃତ ମଧ୍ୟ ଉତ୍ପନ୍ନ ହେବ, ଯାହା ଦେବତାମାନଙ୍କୁ ଅମର କରିଦେବ। ଅମୃତ ପିଇ ଦେବତାମାନଙ୍କର ଶକ୍ତି ଅସୁରମାନଙ୍କ ଉପରେ ବହୁଗୁଣିତ ହେବ ଏବଂ ସେମାନେ ସେମାନଙ୍କର ରାଜ୍ୟ ସିଂହାସନ ଫେରି ପାଇବେ। ଭଗବାନ ବିଷ୍ଣୁଙ୍କର ଅନୁମତି ପାଇବା ପରେ ସମସ୍ତ ଦେବତା ଇନ୍ଦ୍ରଙ୍କ ସହ ରାଜା ବାଳି ସହରକୁ ଯାଇଥିଲେ। ତାଙ୍କ ସମ୍ମୁଖରେ ଏହି ପ୍ରସ୍ତାବ ଦେଇଥିଲେ। ଯଦିଓ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଦେବତାଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ସେ ତାଙ୍କ ପ୍ରସ୍ତାବକୁ ପସନ୍ଦ କରିଥିଲେ ଏବଂ ଏହି କାର୍ଯ୍ୟ ପାଇଁ ସମ୍ମତି ଦେଇଥିଲେ। ଏହା ପରେ ଦେବତା ଓ ଅସୁରମାନେ ସମୁଦ୍ର ମନ୍ଥନ ପାଇଁ କ୍ଷୀରସାଗରରେ ପହଞ୍ଚିଥିଲେ। ସମୁଦ୍ର ମନ୍ଥନ ପାଇଁ ଏକ ବିରାଟ ଘୂର୍ଣ୍ଣିବଳୟ ଆବଶ୍ୟକ ଥିଲା, ଯାହା ଏହାକୁ ଘୁଞ୍ଚାଇପାରେ। ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ସମୁଦ୍ର ମନ୍ଥନ ପାଇଁ ଏକ ବିରାଟ ଘୂର୍ଣ୍ଣୟନ ଆବଶ୍ୟକ ଥିଲା, ଯାହା ଏହାକୁ ଘୁଞ୍ଚାଇପାରେ। ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ସାହାଯ୍ୟରେ ମନ୍ଦାର ପର୍ବତକୁ କାଟି ସମୁଦ୍ରରେ ରଖିଥିଲେ। ଏହି ପର୍ବତର ସାହାଯ୍ୟରେ ଦେବତା ଏବଂ ଅସୁରମାନେ ସମୁଦ୍ର ମନ୍ଥନ କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଏହି ପର୍ବତକୁ ବୁଲାଇବା ପାଇଁ ସେମାନଙ୍କୁ ଏକ ଦୃଢ଼ ଦଉଡ଼ି ଦରକାର। ଏଥିପାଇଁ ଭଗବାନ ବିଷ୍ଣୁ ନିଜେ ତାଙ୍କର ବାସୁକି ସାପକୁ ଦେଇଥିଲେ। ଏହି ବାସୁକି ସାପକୁ ମନ୍ଦାର ପର୍ବତ ଗୁରାଯାଇଥିଲା। ଏହାର ମୁଖ ଅସୁରମାନଙ୍କ ଆଡ଼କୁ ଏବଂ ଲାଞ୍ଜ ଦେବତାମାନଙ୍କ ଆଡ଼କୁ ରଖାଗଲା। ବର୍ତ୍ତମାନ ସମୁଦ୍ର ମନ୍ଥନ କାମ ଆରମ୍ଭ ହୋଇଥିଲା। କିନ୍ତୁ ଆଉ ଏକ ସମସ୍ୟା ଉପୁଜିଥିଲା। ଯେହେତୁ ସମୁଦ୍ର ବହୁତ ବିସ୍ତୃତ ଏବଂ ଗଭୀର ଏବଂ ଏଥିରେ କୌଣସି କଠିନ ଭୂମି ନଥିଲା, ସେଥିପାଇଁ ମନ୍ଦାର ପର୍ବତ ଭିତରକୁ ଯାଉଥିଲା। ଯଦି ସେ ବୁଡ଼ିଯାଏ ତେବେ ସମୁଦ୍ର ମନ୍ଥନ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଯିବ। ଏହା ଦେଖି ଭଗବାନ ବିଷ୍ଣୁ ନିଜେ ଦେବତା ଏବଂ ଅସୁରମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ଦ୍ୱିତୀୟ ଅବତାର ନେଇଥିଲେ। ଏଥିପାଇଁ ସେ କଇଁଛ ରୂପ ନେଇ ମନ୍ଦାର ପର୍ବତର ଓଜନ ତାଙ୍କ ପିଠିରେ ବହନ କରିଥିଲେ। କଇଁଛର ପଛଭାଗ ଦୃଢ଼ ହୋଇଥିବାରୁ ମନ୍ଦାର ପର୍ବତ ଏହା ଉପରେ ରହିଲା। ବର୍ତ୍ତମାନ ଦେବତାମାନେ ଏବଂ ଅସୁରମାନେ ଅନେକ ଦିନ ଧରି ସମୁଦ୍ର ମନ୍ଥନ କାର୍ଯ୍ୟ କରିଥିଲେ। ଏହା ପରେ ସମୁଦ୍ରର ଘୂର୍ଣ୍ଣୟନରୁ ଗୋଟିଏ ପରେ ଗୋଟିଏ 14 ରତ୍ନ ମିଳିଥିଲା, ଯେଉଁଥିରେ ହଳାହଳ, କାମଧେନୁ, ମା ଲକ୍ଷ୍ମୀ, ଐରାବତ ହାତୀ ଇତ୍ୟାଦି ବାହାରିଥିଲା। ସେଥିମଧ୍ୟରୁ ଅମୃତ ପ୍ରାପ୍ତ ହୋଇଥିଲା। ଅମୃତ ପାଇବା ମାତ୍ରେ ଏହାକୁ ପିଇବା ପାଇଁ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା। ତାପରେ ଭଗବାନ ବିଷ୍ଣୁ ତାଙ୍କ ଅବତାର ମୋହିନୀକୁ ନେଇ ବ୍ରହ୍ମାଣ୍ଡକୁ ରକ୍ଷା କରି ସେହି ଯୁଦ୍ଧକୁ ସମାପ୍ତ କରିଥିଲେ। କଇଁଛ ଭାବରେ ଭଗବାନ ବିଷ୍ଣୁଙ୍କର ଅବତାର ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାତା ଲକ୍ଷ୍ମୀଙ୍କୁ ପାଇବା। ଏହା ବ୍ୟତୀତ ପ୍ରଳୟ ପରେ ସମୁଦ୍ର ଗଭୀରରେ ଯାଇଥିବା ମୂଲ୍ୟବାନ ରତ୍ନକୁ ଏବଂ ଔଷଧି ପାଇବା ଆବଶ୍ୟକ ଥିଲା, କାରଣ ଏହା ମଧ୍ୟରେ ବ୍ରହ୍ମାଣ୍ଡର କଲ୍ୟାଣ ସମ୍ଭବ ହୋଇଥିଲା। ଏହା ବ୍ୟତୀତ ଭଲ କାମ ପାଇଁ କିପରି ମନ୍ଦ ଅସୁର ବ୍ୟବହାର କରାଯାଇପାରିବ ତାହା ଦର୍ଶାଇବା ମଧ୍ୟ ଏହି ଅବତାରର ଏକ ବିଶେଷ ଥିଲା।